ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହୋଇସାରିଥିଲା ସେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ସଖା ମୋର କ'ଣ ଭୁଲ ରହିଗଲା? କ'ଣ ପାଇଁ ମୁଁ ଏ କଷ୍ଟ ପାଇଲି? କ'ଣ ପାଇଁ ମୁଁ ହଇରାଣ ପଡ଼ିଲି? କ'ଣ ଏଇଥିପାଇଁ ମୁଁ ଜନ୍ମ ହେଇଥିଲି? ଶ୍ରୀକୃଷ୍ଣ ତାଙ୍କୁ କହିଲେ କି ଯେଉଁ ବ୍ୟକ୍ତି ନିଜର ପୀଡ଼ା ସହି ନପାରେ ସେ ନିର୍ବଳ ହେଇଯାଏ, ଆଉ ଯେଉଁ ବ୍ୟକ୍ତି ପୁରା ସମାଜର ପୀଡ଼ା ନିନ୍ଦା ଅପବାଦକୁ ସହିଯାଏ ସେ ବଳବାନ ହେଇଯାଏ। ତେବେ ଚିନ୍ତା କରନ୍ତୁ, ଯିଏ ଆମକୁ ନିନ୍ଦା କରୁଛି କରିବାକୁ ଦିଅନ୍ତୁ ତାକୁ। ଯଦି ଆମେ ସେ ନିନ୍ଦା ଅପବାଦ ସହିଯିବା ତେବେ ନିଶ୍ଚିତ ରୂପେ ଆମେ ସମାଜରେ ବଳବାନ ହେଇଯିବା। ଯିଏ ଆମକୁ ନିନ୍ଦା ଦେଉଛି ସିଏ କେବେ ବି ବଳବାନ ହେବନି। ଆପଣ ଯଦି ସେ ନିନ୍ଦା ଅପବାଦକୁ ଦୂରେଇ ଦେଇ ଆପଣମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ତେବେ ନିଶ୍ଚିତ ରୂପେ ଆପଣ ତାଙ୍କଠାରୁ ଆଗକୁ ଯିବେ।